पोटଳରେ ଆପଣମାନେ ବହୁତ ପ୍ରକାର ରେସିପି ବନେଇବେଣି। ଥରେ ମାତ୍ର ପୋଟଳରେ ଏହି ପ୍ରକାର ରେସିପି ବନାନ୍ତୁ। ରୁଟି ଭାତ ସହ ଖାଇଲେ ବହୁତ ବଢ଼ିଆ ଲାଗିବ। ଜୟ ଜଗନ୍ନାଥ। ଆପଣମାନଙ୍କୁ ବାଇଟ୍ ଅଫ୍ ଓଡ଼ିଶା ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଏହି ରେସିପିକୁ ବନାଇବା ପାଇଁ ଗୋଟିଏ କଡ଼େଇରେ କିଛି ସୋରିଷ ତେଲ ନେବା। ତେଲ ଗରମ ହେଲା ପରେ ସେଥିରେ କାଟିକି ରଖିଥିବା ଆଳୁକୁ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଗୋଲ୍ଡେନ୍ କଲର୍ ହେବା ଯାଏଁ ଭାଜିବା। ଏବେ ଦେଖନ୍ତୁ ଆଳୁ ଭାଜି ହୋଇଗଲାଣି। ଏବେ ଆମେ ଏହାକୁ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ଏବେ ଯିବା ଆମେ ନେକ୍ସଟ ଷ୍ଟେପ୍କୁ। ଏବେ ଆମେ ସେହି ସେମ୍ କଡ଼େଇରେ କିଛି ସୋରିଷ ତେଲ ଦେବା। ତେଲ ଗରମ ହେଲା ପରେ ସେଥିରେ କିଛି ଗୋଟା ମସଲା ଦେବା। ମୁଁ ଏଠାରେ ଗୋଟା ମସଲାରେ କିଛି ଜିରା, ଡାଲଚିନି, ତେଜପତ୍ର, ଲବଙ୍ଗ ଓ ଗୁଜୁରାତିକୁ ନେଇଛି। ସେସବୁକୁ ନେଇ ଅଳ୍ପ ସମୟ ପାଇଁ ଟିକେ ଭାଜିବା। ତାପରେ ସେଥିରେ କିଛି କଟା ପିଆଜ ଦେବା। ଫ୍ଲେମ୍କୁ ମିଡ଼ିୟମ୍ରେ ରଖି ପିଆଜକୁ ଲାଇଟ୍ ଗୋଲ୍ଡେନ୍ ହେବା ଯାଏଁ ଭାଜିବା। ପିଆଜ ଭାଜି ହେବା ଭିତରେ ଗୋଟିଏ ସିମ୍ପୁଲ୍ ମସଲାଟିଏ ପ୍ରସ୍ତୁତ କରିବା। ମସଲାରେ ଏଠି ମୁଁ ଗୋଟିଏ ବଡ଼ ଟମାଟୋକୁ କାଟିକି ନେଇଛି। ତାପରେ 12ରୁ 15ଟା ରସୁଣ ଏବଂ କିଛି ଅଦାକୁ ନେଇ ଗୋଟେ ମସଲାଟିଏ ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ ପିଆଜ ଭାଜି ହୋଇଗଲାଣି। ଏବେ ସେଥିରେ ମସଲା ପେଷ୍ଟକୁ ଦେଇଦେବା। ଏବେ ମସଲାକୁ ଭଲ ଭାବରେ ମିଶାଇ ଦେବା। ଏବେ ସେହି ମସଲାରେ 1 ଚାମଚ ରାଗ ଲଙ୍କା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ଏବଂ ହାଫ୍ ଚାମଚ ଜିରା ଗୁଣ୍ଡ ଦେଇଦେବା। ଏବେ ଆମେ ସବୁ ମସଲାକୁ ଭଲ ଭାବରେ ଗୋଳାଇ ନେବା। ଏବେ ଆମେ ମସଲାକୁ 4ରୁ 5 ମିନିଟ୍ ଯାଏଁ ଭଲ ଭାବରେ କଷି ନେବା। 5 ମିନିଟ୍ ପରେ ଏବେ ଦେଖନ୍ତୁ ମସଲାରୁ ଭଲ ଭାବରେ ତେଲ ଛାଡ଼ି ଆସିଲାଣି। ଏହି ଷ୍ଟେଜ୍ରେ ଆମେ ଭାଜିକି ରଖିଥିବା ଆଳୁକୁ ଦେଇଦେବା ଏବଂ ଭଲ ଭାବରେ ଗୋଳାଇ ଦେବା। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେବା ଏବଂ ଆଳୁକୁ ମସଲା ସହ 1ରୁ 2 ମିନିଟ୍ ଲୋ ଫ୍ଲେମ୍ରେ ଭଲ ଭାବରେ କଷି ନେବା। ସବୁ ଜିନିଷ ଭଲ ଭାବରେ କଷି ହେଲା ପରେ ସେଥିରେ 2 ଗ୍ଲାସ୍ ଗରମ ପାଣି ଦେଇଦେବା। ଏଥିରେ ଆପଣମାନେ ଅଧିକ ପାଣିର ବ୍ୟବହାର କରିବେ। ତାପରେ ଏହାକୁ ଗୋଳାଇ ନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ଭଲ ଭାବରେ ଫୁଟିବାକୁ ଛାଡ଼ିବା। ଭଲ ଭାବରେ ଫୁଟିଲା ପରେ ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ କରି କଭର୍ କରି ଆଳୁକୁ ଭଲ ଭାବରେ ସିଝିବାକୁ ଛାଡ଼ିବା। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଆମ ରେସିପିର ମେନ୍ ଇନଗ୍ରେଡ଼ିଏଣ୍ଟସ୍ ହେଉଛି ପୋଟଳ। ମୁଁ ଏଠାରେ ପ୍ରାୟ 400 ଗ୍ରାମର ଦେଶୀ ପୋଟଳ ନେଇଛି। ପୋଟଳର ଆଗପଟ ଓ ପଛପଟ କାଟିଲା ପରେ ପୋଟଳରେ ଥିବା ପତଳା ଚୋପାକୁ ଛୁରୀ ସାହାଯ୍ୟରେ ବାହାର କରିନେବା। ଏହିଭଳି ଭାବେ ସବୁ ପୋଟଳରୁ ଚୋପା ଗୁଡ଼ିକୁ କାଢ଼ି ନେଲା ପରେ ଗୋଟା ଧୋଇଦେବା। ତାପରେ ଗୋଟିଏ ଗ୍ରେଟର ସାହାଯ୍ୟରେ ପୋଟଳକୁ ଏହିଭଳି ଭାବରେ କୋରିନେବା। ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲରେ ଯଦି ନୂଆ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଦେଖନ୍ତୁ ଏହିଭଳି ଭାବେ ସବୁ ପୋଟଳକୁ ଗ୍ରେଟ୍ କଲା ପରେ ସେଥିରେ ଦେବା କିଛି କଟା ପିଆଜ ଓ କିଛି ରସୁଣ, ଅଦା, କଞ୍ଚା ଲଙ୍କାର ଛେଚା। ଏବେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, 1 ଚାମଚ ଲଙ୍କାଗୁଣ୍ଡ ଓ 1 ଚାମଚ ଗରମ ମସଲା ଦେବା। ଏବେ ଆମେ ଏଥିରେ 4 ଚାମଚ ବେସନ ଦେବା। ବେଶୀ ବେସନ ୟୁଜ୍ କରିବେନି। ଆକୁ ଭଲ ଭାବରେ ଗୋଳେଇଲା ପରେ ଯଦି ଆପଣଙ୍କର ବେସନ ଅଧିକ ଦରକାର ହେବ ତାହେଲେ ୟୁଜ୍ କରିବେ। ଏବେ ଆମେ ଏସବୁକୁ ଭଲ ଭାବରେ ଗୋଳାଇ ଦେବା। ଗୋଳାଇଲା ବେଳେ ବିଲକୁଲ ପାଣିର ବ୍ୟବହାର କରିବା ନାହିଁ। ପୋଟଳରେ ଯେତିକି ପାଣି ଅଂଶ ଥାଏ ସେଥିରେ ଆରାମସେ ଗୋଳେଇ ହୋଇଯିବ। ଦେଖନ୍ତୁ ଏବେ ସବୁ ଭଲ ଭାବରେ ଗୋଳେଇ ହୋଇସାରିଛି। ଏବେ ଆମେ ଗ୍ୟାସ୍ ଉପରେ ଗୋଟେ ଫ୍ରାଏ ପ୍ୟାନ୍ ବସାଇ ସେଥିରେ କିଛି ତେଲ ଦେବା। ତେଲ ଗରମ ହେଲା ପରେ ଛୋଟ ଛୋଟ ବରା ସେପ୍ର କରି ଭାଜିବା। ଭାଜିବା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି ଭାଜିବା। ଫ୍ଲେମ୍କୁ ହାଇ କଲେ ଭିତର କଞ୍ଚା ରହିବ। ତେଣୁ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି ଲାଲ ହେବା ଯାଏଁ ଭାଜିବା। ଗୋଟେ ସାଇଡ଼୍ ହୋଇଗଲେ ତାକୁ ଓଲଟାଇ ଆରପଟ ଭାଜିବା। ଦେଖନ୍ତୁ ଏବେ ସବୁ ବରା ଗୁଡ଼ିକର କଲର୍ କେତେ ବଢ଼ିଆ ଆସିଗଲାଣି। ଏସବୁକୁ ଆମେ ଗୋଟିଏ ପ୍ଲେଟ୍କୁ ଏବେ କାଢ଼ି ନେବା। ଏହିଭଳି ଭାବେ ସବୁ ବରା ଗୁଡ଼ିକୁ ଭାଜି ନେବା। କମ୍ ତେଲରେ ଏସବୁ ବଢ଼ିଆ ଭାଜି ହୋଇଯିବ। ଆପଣ ଚାହିଁଲେ ଖାଲିରେ ମଧ୍ୟ ସ୍ନାକ୍ସ ହିସାବରେ ଏହାକୁ ଖାଇପାରିବେ। ଏବେ ପୋଟଳ ବରା ଗୁଡ଼ିକୁ ସାଇଡ଼୍ରେ ରଖି ନେକ୍ସଟ ଷ୍ଟେପ୍କୁ ଯିବା। ଏବେ ଦେଖନ୍ତୁ
आलू भल भाव सिझीगलानी और झोल बहलिया हो गलानी एवं झोलर कलर बहुत बढ़िया आसी स्टेज रे आमे बढ़िया फ्लेवर पाई गोटे चामच कस्तूरी मेथी पत्र और गोटे चामच गरम मसला देदबा। तापरे आमे भाजी रखिथिबा पोटलर बरा गुड़ी को एथिरे देदबा। बास एतिकी सबु दे बरा गुड़ी को हल्का हाथ रे गोलाइबा। जेहेतु बरा गुड़ी को बहुत सॉफ्ट अच्छी सेथिपाई किछि समय गोलाई आउ 2 रु 3 मिनिट पाई कुक होबाकू दबा। बेसी समय कुक कले बरा गुड़ी को भांगी जिबार संभावना थाए। जेहेतु आमे एहाकू बेसन रे बनैछे तेणु झोल को बहुत जल्दी टाणी नेब। सेथिपाई आगुरु झोल को टिके पाणिया करिथिबे जहा द्वारा खाइला बेले झोलर कंसिस्टेंसी परफेक्ट रहिबो। एबे हमर डिलीशियस पोटल बरा तरकारी प्रस्तुत हो जाइछि। आपण माने एही रेसिपी को एही भली प्रोसेस रे बनांतु और किपरि लागिला मते कमेंट माध्यम रे निश्चय जणांतु। आज पई रहिली, धन्यवाद।